ଆଜି ଶୁଣିବା ଝେଲମ୍ ନଦୀରେ ସନ୍ଧ୍ୟା। ରଚନା କୁଞ୍ଜବିହାରୀ ଦାସ। ଝେଲମ୍ ମାର କୋଳରେ ଶ୍ରୀନଗରବାସୀ ଲାଳିତ। ଏହାର କଳକଳ ଧ୍ୱନି କାହାର ଜୀବନ ସ୍ମୃତି କିମ୍ବା ଜୀବନ୍ତ କରେ ନାହିଁ। ସଦା ପୂର୍ଣ୍ଣ ଜଳା ସୁନାବ୍ୟା କାଶ୍ମୀରବାସୀ ଏହି ନଦୀର ପ୍ରଶଂସାରେ ମୁଖର। ଅପ୍ରଶସ୍ତ ବୁଢ଼ାବଳଙ୍ଗ ପରି ଏହାର ଆକାର, କିନ୍ତୁ ଜଳ ଗାଢ଼ ନୀଳ। ବଙ୍କେଇ ବଙ୍କେଇ ବୁଲି ବୁଲି ସମସ୍ତ ଶ୍ରୀନଗର ଅଞ୍ଚଳକୁ ସ୍ପର୍ଶ କରିଛି। ଝେଲମ୍କୁ ବାଦ୍ ଦେଲେ ଶ୍ରୀନଗରରୁ ଶ୍ରୀଟିକୁ ବାଦ୍ ଦେବାକୁ ହେବ। କାଶ୍ମୀର ରଙ୍ଗମଞ୍ଚର ପ୍ରଧାନ ନର୍ତ୍ତକୀ ଭୂମିକାରେ ସେ ଅଭିନୟ କରିଛି। ଶ୍ରୀନଗର କାଶ୍ମୀରର ହୃଦୟ, ଝେଲମ୍ ତାର ପ୍ରଧାନତମ ରକ୍ତବାହୀ ଧମନୀ। ଶ୍ରୀନଗରର ସମସ୍ତ ଶ୍ରୀ ପ୍ରାଣରେ ଅଙ୍କିତ କରିବା ଲାଗି ଆମର ଜଳଯାତ୍ରା। ଗୋଟିଏ ଶିକାରା କାଶ୍ମୀରର ଛୋଟ ନୌକା ଭଡ଼ା ନେଲୁ, ତା ସହିତ ଦୁଇଟି ଚୌକି ସଂଲଗ୍ନ। ସେଥିରେ ମଖମଲି ଗଦି ପଡ଼ିଛି, ଅକ୍ଳେଶରେ ଚାରିଜଣ ବସିପାରିବେ। ମୁଣ୍ଡ ଉପରେ ଚିତ୍ର ବିଚିତ୍ର ଚାନ୍ଦୁଆ ଟଣା ହୋଇଛି। ଚାନ୍ଦୁଆର ଚାରିଖମ୍ବରେ ନାଲି ନେଳି ହଳଦୀ ରଙ୍ଗର କାଗଜ ଗୁଡ଼ାଯାଇଛି, ସେଥିରୁ ଅଧେ ଅଧେ ପତାକା ପରି ପବନରେ ଉଡ଼ୁଛି। ନାଉରୀ ମୁସଲମାନ, ଦୀର୍ଘ ପାଞ୍ଚ ହାତ ମର୍ତ୍ତ, ପିନ୍ଧା ବଡ଼ ଅପରିଚ୍ଛନ୍ନ, ଗଦିକୁ ଝାଡ଼ି ଝୁଡ଼ି ଆମକୁ ବଡ଼ ଆଦରରେ ବସାଇଲା। ନଈମଝିକୁ ଡଙ୍ଗାକୁ ନେଇ ଧୀରେ ଧୀରେ ଆହୁଲା ମାରି ଚଳେଇଲା। ବହୁ ଅଚଳ ଆଉ ଅଚଳନ୍ତି ହାଉସ୍ ବୋଟ୍ ମଝିରେ ଚାଲିଲା ଆମର ଶିକାରା। ପଛେଇ ରହିଲା ଗୋଟି ଗୋଟି ସୌଧ, ଉଦ୍ୟାନ, ସେତୁ ଆଉ ଘାଟ। ନଦୀର ଦୁଇପଟେ ନଗରର ଦୁଇ ଅଂଶ ରହିଛି। ଯୋଗସୂତ୍ର ରଖିବା ଲାଗି ସାତୋଟି ସେତୁ ଗଢ଼ାଯାଇଛି। ବିଭିନ୍ନ ଯୁଗରେ ବିଭିନ୍ନ ଶାସକଙ୍କ ସମୟରେ ଏଗୁଡ଼ିକ ନିର୍ମିତ ହୋଇଛି। ଆଲିକ୍ଦଲ ସବୁଠାରୁ ପ୍ରାଚୀନ, 1417 ଖ୍ରୀଷ୍ଟାବ୍ଦରେ ଅଲି ଅଲ୍ ଶାହଙ୍କ ସମୟରେ ଏହା ନିର୍ମିତ ହୋଇଥିଲା। ଏହାଛଡ଼ା ଅମୀର କଦଲ, ହବା କଦଲ, ଫତେ କଦଲ, ଜୈନ କଦଲ, ନୱା କଦଲ, ସଫା କଦଲ ନାମରେ ଆଉ ଛଅଟି ସେତୁ ଅଛି। ସେଗୁଡ଼ିକ କାଷ୍ଠରେ ନିର୍ମିତ। ଶ୍ରୀନଗରସ୍ଥ ଝେଲମ୍ ନଦୀର ଜଳଯାତ୍ରା କଲେ ଏହି ସାତଗୋଟି ସେତୁ ପାରି ହେବାକୁ ହୁଏ। ବଡ଼ ବଡ଼ ବ୍ୟାଙ୍କ, ବିଦ୍ୟାଳୟ, ହୋଟେଲ, କଲେଜ, ମନ୍ଦିର, ମସଜିଦ, ଗୋଦାମ, କାରଖାନା ଝେଲମ୍ କୂଳକୁ ଆବରି ରଖିଛି। ଅହରହ ଯାତ୍ରୀ ଆଉ ବାଣିଜ୍ୟ ତରି ଏହି ନଦୀରେ ଯାତାୟତ କରୁଛନ୍ତି। କେଉଁଠି କୂଳ ଲଗା ହାଉସ୍ ବୋଟ୍ରେ ଦୋକାନ ବସିଛି, କାର୍ପେଟ, ଶାଲ, କାଠ ଆଉ କାଗଜରେ ତିଆରି ବିବିଧ ଜିନିଷ ସଜା ହୋଇଛି। ଲୋକେ ଶିକାରରେ ଆସି ଜିନିଷପତ୍ର ଖରିଦି କରି ନେଉଛନ୍ତି। କେଉଁଠି ନୌକାରେ ଗୋଟିଏ ଗୋଟିଏ ପରିବାର ବାସ କରୁଛନ୍ତି, ବାହାର ଜଗତ ସହିତ ମିଶିବାର ସୁଯୋଗ ନାହିଁ। ଏ ଜଳଗୃହରେ ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, ଭାଇ ସଙ୍ଗେ ଭଉଣୀ, ବଡ଼ ବିଚ୍ଛିନ୍ନ ଏ ଜୀବନ। ଚୌଦିଗରେ ଜଳଯାତ୍ରୀ ବାହୀ ନୌକା ବା ବୃହତ ସୌଧ, ଘରଣୀ ହାଉସ୍ ବୋଟ୍ ଓଳାଉଛି, ଉତ୍ତର ଦିଗକୁ ଅନାଉଛି। ବେଳ ବୁଡ଼ିଲା, ସେ ଆସିଲେ ନାହିଁ କାହିଁ। ଆରତୁଠାରେ ପ୍ରୌଢ଼ାଟିଏ ପଥର ଉପରେ ଲୁଗା ଥୋଇ ପିଟଣାରେ ବାଡ଼ଉଛି। ଏହି ଧରଣର ଲୁଗା କଚା ହୁଏ, ଶ୍ରମ ଉଣା ହୁଏ, ହାତରେ ଥଣ୍ଡା ପାଣି ଲାଗେ ନାହିଁ। ଘାଟ ନୌକାରୁ ଖଲାସି ଜିନିଷପତ୍ର ଉଠାଇ ନେଉଛି, କୂଳରେ ବସି ବୁଢ଼ା ପଠାଣ ଧୂଆଁ ଖାଉଛି, ଛାତି ଯାଏ ଲମ୍ବିଛି ତାର ଦାଢ଼ି, ଛେଳି ଜଗା ଟୋକା ଛେଳି ପୋଲ ଓଡ଼ାଇ ଆଣୁଛି, ପୋଲ ଉପରେ ଟାଙ୍ଗା ପରେ ଟାଙ୍ଗା ଧାଉଁଛି। କିଏ ଅଫିସରୁ ଫେରୁଛନ୍ତି, କିଏ ଯାଉଛି ବଜାର କରି, କିଏ ଯାଉଛି ନମାଜ ପଢ଼ି, କିଏ ଯାଉଛି ମନ୍ଦିରକୁ। ଏ ଛାଣ୍ଟକାଟ ଯୁବକ ଜଣକ କିଏ ତେବେ, କଲେଜ ପିଲା ହେବ ପରା, ମୁହଁରେ ବେପରୁଆ ଭାବ, ଓଠରେ ସିଗରେଟ, ବଡ଼ ତରବରରେ ପାଦ ପକାଇ ଚାଲିଛନ୍ତି, ବୋଧେ ସିନେମା ଦେଖି। ଆକାଶରେ ବିରଳ ମେଘ, ମେଘ ପରେ ଆକାଶ, ଆକାଶ ପରେ ମେଘ, ମିଶାମିଶି। ସୂର୍ଯ୍ୟ ନଦୀର ଜଳକୁ ନଇଲେ, ସନ୍ଧ୍ୟା ଢେଉ ଉପରେ ଗୋଲାପି ପାଦ ଚାଳି ସତେ ଆମ ଆଡ଼କୁ ଆସିଲା। ତାର କନକ ହାତର କୁହୁକ ସ୍ପର୍ଶରେ ମନ ଚକିତ ଆଉ ଚଞ୍ଚଳ ହେଲା। ତରଳ ସୁବର୍ଣ୍ଣ ସ୍ରୋତରେ ସୁବର୍ଣ୍ଣ ତରି ସେଥିରେ ବସିଲା ସନ୍ଧ୍ୟା। କାଶ୍ମୀରୀ କିଶୋରୀ ପରି ସୁନ୍ଦରୀ, ତାପରେ ଇନ୍ଦ୍ରଜାଲ ବଳରେ ତା ବାହୁକୁ ଲକ୍ଷେ ଗୁଣ କରି ଲମ୍ବାଇ ଦେଲା ସୁଦୂର ଶୈଳକୁ। ବୃକ୍ଷେ ବୃକ୍ଷେ ଫୁଟାଇଲା ଅଗ୍ନିର ଫୁଲ, ତୁଷାରେ ତୁଷାରେ ଜାଳିଦେଲା ଲୋହିତ ହୁତାଶ, ମେଘରେ ବାଷ୍ପ ତୁଷାନଳ ପରି ଝଟକି ଉଠିଲା। ଶୃଙ୍ଗେ ଶୃଙ୍ଗେ ମେଘର ନୂତନ ଶୃଙ୍ଗ, ଚିନାରା ଆଉ ସଫେଦ ବୃକ୍ଷ ଉପରେ ପକ୍ଷୀର ସୁବର୍ଣ୍ଣ କଳସ,
ସମଗ୍ର ବିଶ୍ୱ ଯେପରି ସନ୍ଧ୍ୟାର ମହିମାରେ ମହିମାମୟ ହୋଇଉଠିଲା। ତାପରେ ସେ ଚଞ୍ଚଳିକା ପଶ୍ଚିମ ଦିଗବଳୟକୁ ଉଡ଼ିଗଲା। ହିମାଦ୍ରିର ସହସ୍ର ଶୃଙ୍ଗକୁ ସିନ୍ଦୁରିତ କରି ଶେଷରେ ଗୋଟିଏ ବିନ୍ଦୁରେ ନିଭିଗଲା। ଶ୍ରୀନଗରରେ ଅଜସ୍ର ତାରା ଜଳି ଉଠିଲେ। ଶିକାରା ଆମର ମୁହଁ ଫେରାଇଲା। ସ୍ରୋତର ବିପରୀତ ଦିଗରେ ନୌକା ଚାଲିଲା ଧୀରେ ଅତି ଧୀରେ। ଚିତ୍ତ କ୍ଳାନ୍ତ ଅବସନ୍ନ କହିଲି, ହାଁଜି ତୁମ ଦେଶର ଗୋଟିଏ ଗପ କହ। ହାଁଜି କହିଲା, ବାବୁ ମୁଁ ମୂର୍ଖ ଲୋକ, କି ଜାଣେ। କହିଲି, ହଁ ରେ, ପିଲାଦିନେ ବାପା ମାଆଙ୍କ ଠାରୁ କେତେ ଗପ ଶୁଣୁଥିବୁ, କହ ଗୋଟିଏ ହେଲେ କହ। ହାଁଜି ଦେଖିଲା ଆମେ ଛାଡ଼ିବୁ ନାହିଁ, ଘଡ଼ିଏ ଭାବି ଗଳା ସଫା କରି ଆରମ୍ଭ କଲା। ରଜାପୁଅ ମନ୍ତ୍ରୀପୁଅ ସଙ୍ଗାତ, ଦେହିଙ୍କ ଭିତରେ ପାଣି ଗଳେ ନାହିଁ। ଜଣେ ଜଣକୁ ଦଣ୍ଡେ ନ ଦେଖିଲେ ବାଉଳା, ଏକା ମନ ଏକା ପ୍ରାଣ। କାହା ମନରେ କେଉଁ କଥା ଉଇଁଲେ ସଙ୍ଗେ ସଙ୍ଗେ ଫେଡ଼ି ନ କହି ରହିପାରେ ନାହିଁ, ଏମିତି ସୁଖରେ ଦିନ ବହିଯାଉଥାଏ। ଦିନେ ମନ୍ତ୍ରୀପୁଅ ଦେଖିଲା ରଜାପୁଅ ଏଡ଼େ ମୁହଁ କରି ବସିଛି। କହିଲା, ସଙ୍ଗାତେ ତୁମକୁ କେଉଁ କଥା ଅପୂର୍ବ, ହଜିଗଲେ ଖୋଜିଦେବି, ଭାଙ୍ଗିଗଲେ ଗଢ଼ିଦେବି, ସରଗର ଚାନ୍ଦ କହିଲେ ଦୁଆରାଣୀ ହାଜର କରିବି, ମୁଁ ଥାଉଁ ଥାଉଁ ତୁମର କି ଦୁଃଖ। ରଜାପୁଅ କହିଲା, ସଙ୍ଗାତେ କାଲି ରାତିରେ ସପନ ଦେଖିଛି, ଚନ୍ଦ୍ର ଉଦିଆ ପରି ରୂପ, କୋଉ ଦେଶର ରାଜଜେମା, ଫୁଲ ସଙ୍ଗେ ଗେଲେଇ ଲୁଟେଇ ହେଉଥିଲା, ପ୍ରଜାପତି ପଛରେ ଗୋଡ଼ାଉଥିଲା, ମୋତେ ଦେଖିଲା, ଦେଖିଲା ପଦେ କଥା କହନ୍ତା, ଆଡ଼ ଆଖି ହାଣି ଦେଇ ଚାଲିଗଲା, ଗଲା କୁଆଡ଼େ ଉଭେଇ ଗଲା, ସେ କାହିଁ ଗଲା, ସେ କାହିଁ ନ ଦେଖିଲା ରୂପ ମୋ ଆଖି ଆଗରେ ନାଚୁଛି, ତାକୁ ଆଣି ନଦେଲେ ମୋ ଆଶା ଛାଡ଼। ମନ୍ତ୍ରୀପୁଅ ପଚାରିଲା, ମନେ ଅଛି କେଉଁ ଦିଗରେ ସେ ବଗିଚା। ରଜାପୁଅ କହିଲା, ମୋ ଆଖି ଆଗରେ ତ ବାଟଘାଟ ସବୁ ଦିଶି ଯାଉଛି, କେମିତି ସେ କନ୍ୟା ପ୍ରାପ୍ତ ହେବ ଉପାୟ କର, ତାକୁ ଦେଖିଲା ବେଳୁ ମୋତେ ଦାନା ପାଣି ରୁଚୁ ନାହିଁ, କୁଆଁ ତାରା ଝଟକୁଛି। ରଜାପୁଅ ମନ୍ତ୍ରୀପୁଅ ଘୋଡ଼ାଶାଳରୁ ଭଲ ଭଲ ଘୋଡ଼ା ଦୁଇଟି ବାଛିଲେ, ପିଠିରେ ବସି କୋରଡ଼ା ମାରିଲେ, ବଣବୁଦା ନଈ ପାହାଡ଼ ଡେଇଁ ଘୋଡ଼ା ଧାଇଁଲେ, ବେଳ ରତରତ ହେଉଛି, ଗୋଟିଏ ମୁଲକରେ ପହଞ୍ଚିଲେ, ଓସାରିଆ ରାସ୍ତା, ଦି ପାଖେ ଉଞ୍ଚ ଉଞ୍ଚ କୋଠାଘର, ସବୁଠାରୁ ବଳି ଯେଉଁ କୋଠାଟି ଉଞ୍ଚ ତା ସିଂହଦ୍ୱାରେ ଘୋଡ଼ାରୁ ଓହ୍ଲାଇଲେ, ଜଗୁଆଳି ଆଖିରେ ଧୂଳି ଦେଇ ରଜାଙ୍କ ବଗିଚାରେ ପଶିଲେ। ଫୁଲର ସଂସାର, କିଏ ଫୁଲ କିଏ ପ୍ରଜାପତି ବାରି ହେଉନାହିଁ, ଜେମା ପବନ ଦୋହଲା ଗଛବୃକ୍ଷର ଶାଗୁଆ ଢେଉକୁ ଚାହିଁଛି ଚାହିଁଛି, ଯେମିତି ରଜାପୁଅ ଉପରେ ଆଖି ପଡ଼ିଛି, ଅଲରା ବାଳକୁ ସଜାଡ଼ି ଦେଇ ଦେ ଦୌଡ଼। ସ୍ୱପ୍ନରେ ଯେଉଁ ରୂପର ଛାଇ ଫୁଟିଥିଲା ସତରେ ଆଖି ଆଗରେ ତାହା ସହସ୍ର ଗୁଣରେ ଝଟକି ଉଠିଲା। ତା ଦେଖି ରଜାପୁଅର ଚେତା ବୁଡ଼ିଗଲା। ମନ୍ତ୍ରୀପୁଅ ଛିଞ୍ଚା ବିଞ୍ଚା କରି ତାକୁ ଚେତା କଲା, ବୋଧଶୋଧ ଦେଇ ଗୋଟିଏ ଜାଗାରେ ବସେଇଲା, ନିଜେ ଜଣେ ପିଠା ବିକାଳି ଘରେ ରହିଲା, ତାକୁ କେତେ ଧନ ଦର ବଦଲା, କେତେଗୁଡ଼ିଏ ଭଲ ଭଲ ପିଠା କରି ତା ହାତରେ ରାଜଜେମା କତିକୁ ପଠେଇଲା। ରାଜଜେମା ପିଠା ଖାଇ କହିଲା, ତୋ ପିଠା ପରି ତ ଲାଗୁନାହିଁ, ସତ କହ, ଏ ପିଠା କିଏ କରିଛି। ପିଠା ବିକାଳି କହିଲା, ଏ ମୁଣ୍ଡ ରହିଲେ କହିବି। ଜେମା ଅଭୟ ଦେଲାରୁ ସେ କହିଲା, ମୋ ଘରେ କୁଆଡ଼ୁ ଆସି ଜଣେ ବାଟୋଇ ରହିଛି, ଏ ପିଠା ତୁମ ପାଇଁ ଅଲଗା କରି ସେ ପଠେଇଛି। ଜେମା କହିଲା, ତାକୁ ଶୀଘ୍ର ଆଣି ଏଠି ହାଜର କର। ମନ୍ତ୍ରୀପୁଅ ସ୍ତ୍ରୀ ବେଶରେ ଜେମାଙ୍କ ଉଆସରେ ପହଞ୍ଚିଲା। କହିଲା, ଅମକ ଦେଶର ରାଜାପୁଅ ତୁମ ଲାଗି ଝୁରି ମରୁଛି, ତା ଜୀବନରେ ଆଉ ଆଶା ନାହିଁ, ତୁମର ପଦିଏ କଅଁଳ କଥା ହୁଏତ ତାକୁ ଜୀବଦାନ ଦିଅନ୍ତା। ଉଆସରୁ ଡାକେ ବାଟରେ ଗୋଟାଏ ଅସଣା ଘରେ ସେ ପଡ଼ିଛି, ପେଟରେ ଭୋକ ନାହିଁ ଆଖିରେ ନିଦ ନାହିଁ, ତାକୁ ଥରୁଟିଏ ଦେଖାଦିଅ, ତା ଦେହରେ ଜୀବନ ପଶୁ। ଜେମାର ହୃଦୟ ବଡ଼ କୋମଳ, ଛାର ତା ଲାଗି ରାଜାପୁଅର ପ୍ରାଣ ଯିବ, ପ୍ରାଣ ଗଲେ ସେ ଦୋଷ କାହାକୁ ଲାଗିବ। କହିଲା, ଯାଅ ଆଜି ରାତି ଦଶ ଘଡ଼ି ଠେଇଁ ମୁଁ ରାଜାପୁଅକୁ ଦେଖାଦେଇ ଆସିବି। ଖୁସିରେ ମନ୍ତ୍ରୀପୁଅ ଫେରିଲା। ରଜାପୁଅର ଆନନ୍ଦ କହିଲେ ନ ସରେ, ଦଣ୍ଡକ ଯୁଗ ପରି ଲାଗୁଥାଏ, ରାତି ଆଠ ଘଡ଼ି ନଅ ଘଡ଼ି ଶେଷକୁ ଦଶ ଘଡ଼ି ହେଲା। ଜେମା କଥା ଭାବୁ ଭାବୁ ନିଘୋର ନିଦରେ ଶୋଇପଡ଼ିଲା। କୁଆ କୋଇଲି ବୋବେଇଲେ, ରାତି ପାହିଲା, ଆଖି ମଳିମଳି ରଜାପୁଅ କହିଲା, ଜେମା ଆସିନାହିଁ, ସଙ୍ଗାତ ମିଛ କହୁଥିଲା। ମନ୍ତ୍ରୀପୁଅ କହିଲା, କ'ଣ କହିଲ, ଜେମା ଆସିନାହାନ୍ତି। ସେ ରଜାପୁଅର ପକେଟ୍ ଦରାଣ୍ଡି ଖଣ୍ଡିଏ ରୁମାଲ କାଢ଼ିଲା, ଜେମାର
ମୁକୁଟ ଅଙ୍କା, ସେଥିରେ କେତେଗୁଡ଼ିଏ ଶଙ୍ଖ ମଲମଲ ପଥରଖଣ୍ଡ ବନ୍ଧା ହୋଇଛି। ରଜା ପୁଅର ରୁମାଲଟି ପକେଟରେ ନାହିଁ। ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ଜେମା ଆସିଥିଲା, ମୋତେ କପଟ କରୁଛ କାହିଁକି? ରଜା ପୁଅର ଅସରା ଅସରା ଲୁହ ବୋହିଗଲା। କହିଲା, ମୁଁ ନିତ୍ୟାନ୍ତ ଅନାଡ଼ି ଶୋଇପଡ଼ିଲି। ରାଜଜେମା କଅଁଳ ପାଦକୁ ପୀଡ଼ା ଦେଇ ଆସିଥିଲା, ଫେରିଗଲା। କ'ଣ ସେ ଭାବିଥିବ? କଅଁଳ ମନକୁ କେତେ ବାଧିଥିବ? ଏହା କହି ଗାଲରେ ଦି ଚଟକଣି ମାରିହେଲା। ନିଜକୁ ବହେ ଶୋଧିଲା, କେଡ଼େ ହିନିକ ପଳିଆ ମୁଁ, ଚନ୍ଦ୍ରମାକୁ ହାତ ପାଆନ୍ତାରେ ପାଇ ଛାଡ଼ିଲି। ମନ୍ତ୍ରୀ ପୁଅକୁ ପଚାରିଲା, ଏ ପଥରଖଣ୍ଡ କାହିଁକି ଦେଇଯାଇଛି? ମନ୍ତ୍ରୀ ପୁଅ ହସି ହସି କହିଲା, ଖେଳିବା ପାଇଁ, ଅର୍ଥାତ୍ ତୁମେ ବାଳକ, ପ୍ରେମିକର ଯୋଗ୍ୟ ନୁହେଁ। ଏଥିରେ ରଜା ପୁଅର କୋହ ଉଠିଲା। କ୍ରୋଧରେ ଜେମାଙ୍କ ଓଠ ଥରୁଥାଏ, ନାକପୋଡ଼ା ଫୁଲି ଉଠୁଥାଏ। ଭାବୁଥାନ୍ତି, ପରବୁଦ୍ଧି ପ୍ରଳୟ, ପରକଥାରେ ମୁଁ କାହିଁକି ପଡ଼ିଲି? କିଏ ଯଦି ଦେଖିଥାନ୍ତା ଆଉ ମହତ ରହିଥାନ୍ତା? କହିବା କଥା ଭୁଲିଯାଏ କି ମଣିଷ? ଯେ ପ୍ରେମିକାକୁ ନିରାଶରେ ଫେରାଇ ଦିଏ ସେ କେଉଁ ନାୟକରେ ଲେଖା? ଯେତେ ନେହୁରା ସମସ୍ତେ ହେଲେ ବି ସେଠିକି ଯିବି ନାହିଁ, ଯିବି ନାହିଁ, ନାହିଁ। ଏତିକି ବେଳେ ମନ୍ତ୍ରୀ ପୁଅ ପହଞ୍ଚିଗଲା। ଦେଖ ତ ରାଗ, କହିଲେ, ତୁମେ ସବୁ ଠକ, କଥାରେ ଠିକ ନାହିଁ, ନିଆଁ ସଙ୍ଗେ ଗେଲକ ଖେଳୁଛ, ତେଲ ବାହାରିଯିବ ଯେ, ଜାଣିଥାଅ। ମନ୍ତ୍ରୀ ପୁଅ କହିଲା, ଯାହା ଘଟିଯାଇଛି ଘଟିଯାଇଛି, ସବୁ ଦୋଷ ରଜା ପୁଅର, ତା ଦୋଷ ମୋର, ମୋତେ ଯାହା ଗାଳି ଦେବାର ଦିଅ, ଏ ଭୁଲ ଆଉ ହେବ ନାହିଁ। ତୁମକୁ ଦେଖିବା ନିଶାରେ ରଜା ପୁଅ ଏକ ପ୍ରକାର ବାୟା ହୋଇଯାଇଥିଲା, କେତେବେଳେ ଶୋଇପଡ଼ିଲା ଜାଣିପାରିଲା ନାହିଁ। ଏବେ ତା କୋହ ଦେଖିଲେ ଗଛପତ୍ର ତରଳିଯିବ, ତାକୁ ବଞ୍ଚାଅ, ତା ଜୀବନଟି ତମ ହାତରେ। ରଜା ଝିଅ ଏକଥାରେ ପ୍ରସନ୍ନ ହେଲା। ନିଶା ସାଇଁ ସାଇଁ ଗର୍ଜୁଛି, ରଜା ପୁଅ ଆଖିରେ ପଲକ ପଡ଼ୁନାହିଁ, ସେ ମୁହୂର୍ତ୍ତ ଗଣୁଛି। ଚଲାପଥ ଆଲୁଅ କରି ଜେମା ପହଞ୍ଚିଲା। ରଜା ପୁଅ ଆଖିରେ ସେ ରୂପ ଚରିଗଲା, ଯେଉଁଠି ପଡ଼ିଲା ସେଇଠି ଲାଖିଲା, ଯେଉଁଠି ଲାଖିଲା ସେଠି ଲାଖି ରହିଲା, ଲାଗି ରହିଲା। ଜେମା ବି ରଜା ପୁଅର ରୂପ ରୁଚିରେ ଖୁସି ହୋଇଗଲା। ଦିହିଙ୍କ ମନ ଯେତେବେଳେ ମିଳିଗଲା ହସିଲେ, ଯେଉଁଠି ହସିବା ଦରକାର ନାହିଁ କଥାବାର୍ତ୍ତା ହେଲେ, ଯାହାର କିଛି ଅର୍ଥ ନାହିଁ। ଆଳାପ ଆମୋଦ ହସ ଖୁସି ଈର୍ଷା ଭାଗ୍ୟ ଦେବତା ଏହା ସହିପାରିଲା ନାହିଁ। କଟୁଆଳ ନଗର ପରିକ୍ରମା କରୁଥିଲା, ତା କାନରେ ଏ ଶବ୍ଦ ବାଜିଲା। ସେ କାନେଇଲା, ଇତେ ରାତିରେ କିଏ ଏମିତି ହେଉଛି? ଓ ଏ ଯେ ଜେମାଙ୍କ କଣ୍ଠସ୍ୱର, ସତେ ତ ଜେମା? ଜଗୁଆଳିକୁ ହୁକୁମ ଦେଲା, ଏ ଦୁହିଁଙ୍କୁ ବନ୍ଦୀ କର। ରଜା ପୁଅ ରଜା ଝିଅ କଏଦଖାନାରେ ରହିଲେ। ମନ୍ତ୍ରୀ ପୁଅ ଏ ଉଦନ୍ତ ପାଇ ମହାଭାବନାରେ ପଡ଼ିଲା। କଥା ଫୁଟିଆର ହେଲେ କି ମୁଣ୍ଡ ରହିବ? ଯୋଉଶିଲା ଉପାୟରେ ଆଙ୍କୁ ଉଦ୍ଧାର କରିବାକୁ ହେବ। ବୁଦ୍ଧି ହେଉଛି ବଳ, ଭାବି ଭାବି ଶେଷକୁ ଗୋଟିଏ କୌଶଳ କଲା। ପୁରୁଷ ବେଶ ଓହ୍ଲେଇ ଗୋଟିଏ ବୁଢ଼ି ବେଶ ଧୋଇଲା, ଅଣ୍ଟା ନଇଁ ପଡ଼ିଛି, ଗୋଟିଏ ପିଠା ଟୋକେଇ କାଖେଇଛି, ହାତରେ ଖଣ୍ଡିଏ ବାଡ଼ି, ଯାଇ କଏଦଖାନା ଫାଟକ ପାଖରେ ପହଞ୍ଚିଲା। ଜଗୁଆଳିଙ୍କି ଦେଖି କହିଲା, ଆରେ ପୁଅ, ପଛକୁ କିଛି ଦିଶୁନାହିଁ, ହୁଡ଼ାକୁ ବାଟ ଖୋଜିଲିଣି, ଭାବିଲି ଏ ଧନଦରବ କ'ଣ ମଶାଣିକି ନେବି, କାହା ଉପକାରରେ ଲାଗୁ ହେଲେ, ଏ କଏଦୀ ଘର ଦୁଆର ଛାଡ଼ି କେଡ଼େ ହିନମାନରେ ଅଛନ୍ତି, କିଏ ତାଙ୍କୁ ଭଲ ମନ୍ଦ ରାନ୍ଧି ଦେଉଛି? ପିଠା ଦୁଇଟା ହେଲେ ଦେଇ ଆସେ, କଇଲାଣ କରିବେ, ଧର୍ମ ହବ। ଜଗୁଆଳି ବିଚାରିଲେ, ସେ ତ ପିଠା ଦେବ, ଆମର କ'ଣ ହେଉଛି? ଛାଡ଼ିଦେଲେ, ବୁଢ଼ୀ ଭିତରକୁ ଗଲା। ଜେମା ବୁଢ଼ୀ ବେଶ ଧରି ବାହାରକୁ ଚାଲି ଆସିଲା, କେହି ଚିହ୍ନି ପାରିଲେ ନାହିଁ। ଏ ମଧ୍ୟରେ କଟୁଆଳ ଯାଇ ରାଜାଙ୍କୁ ଜଣାଇଲା, ମହାରାଜ, ଏମିତି ଏମିତି କଥା, ଛାମୁ ସ୍ୱଚକ୍ଷୁରେ ଦେଖନ୍ତୁ, ଜେମା ତାଙ୍କର ଦେବୀ ପ୍ରତିମା, ସେ ଅବାଟକୁ ଯିବେ, ଏ କଥା ରଜାଙ୍କୁ ପ୍ରତ୍ୟେ ଗଲା ନାହିଁ, ତଥାପି ସେ ଗଲେ। କଟୁଆଳ ସହିତ କଏଦ ଘରେ ପହଞ୍ଚିଲେ। ଜଗୁଆଳ ଜେମାଙ୍କୁ ଚିହ୍ନଟ କଲା। ରଜା ଓଢ଼ଣା ଖୋଲି ଦେଖନ୍ତି ତ ଆଉ କିଏ ଜଣେ, ଜେମା ନୁହନ୍ତି। ରଜା ଗୋଜା ଚଟକିନା ଆଖିକି ନିଆଁ ଚହଟି ଗଲା, ତରବାରୀ କାଢ଼ି ସଙ୍ଗେ ସଙ୍ଗେ କଟୁଆଳକୁ ଚୋଟେ ଦେଲେ। କଟୁଆଳ ମୁଣ୍ଡ ରକ୍ତରେ ସରସର ହୋଇ ଭୂଇଁରେ ଲୁଟିଲା। ରଜା ରଜା ପୁଅ ଆଉ ମନ୍ତ୍ରୀ ପୁଅର ବେଢ଼ି କଡ଼ି ଖୋଲିଦେଲେ। ଗୋଟିଏ ପଡ଼ୋଶୀ ରାଜ୍ୟର ରଜା ପୁଅ ସଙ୍ଗେ ରଜା ଝିଅର ପାଟମୁଦି ହୋଇଥିଲା, ଆଜି ମଙ୍ଗଳ କୃତ୍ୟ। ମନ୍ତ୍ରୀ ପୁଅର ମନ କ'ଣ ହୋଇଗଲା, ଏତେ କଷ୍ଟ କରି କି ଫଳ ହେଲା, ସମୟ ଯେ ଆଉ ନାହିଁ, କ'ଣ କରିବି, ବୋଇଲା, ଉପାୟ କର ନାନା ମତେ, ଫଳିବ କର୍ମର ଆୟତ୍ତେ। ମନ୍ତ୍ରୀ ପୁଅ ଉପାୟ ପାଞ୍ଚିଲା, ଏଣେ ରାଜଧାନୀରେ ମଣିମାଣିକ୍ୟ ଖଞ୍ଜା
ସୁନାର ତୋରଣ ବନ୍ଧା ହେଲା, ଦ୍ୱାରେ ଦ୍ୱାରେ କଦଳୀ ଗଛ ପୋତା ହେଲା, ପୂର୍ଣ୍ଣ କୁମ୍ଭ ରଖା ହେଲା, ବାଇଦ ବରକାଠ ବାଜିଲା, ବର ଆସିଲା, ବାହାଘର ହେଲା, ବରକନ୍ୟା ବିଦା ହୋଇଗଲେ, ଜେମା ଆଖିରେ ଆଖିଏ ଲୁହ। ସତେ ପ୍ରଭୁ ମୋ କଥା ମନ କଥା କ'ଣ ବୁଝିବେ। ସଞ୍ଜ ହେଲା, ପାହାଡ଼ିଆ ଜାଗା, ଦେଖୁ ଦେଖୁ ଅନ୍ଧାର ଘନେଇ ଆସିଲା। ବରଯାତ୍ରୀ କହିଲେ, ଏଇଠି ଡେରା ପକାଅ, ଆଜି ରାତିକ ରହଣି ହେଉ। ସୁନା ଛାଣି ହାତୀ ଦାନ୍ତର ପାଲିଙ୍କି ରହିଲା। ଏ ମଧ୍ୟରେ ମନ୍ତ୍ରୀ ପୁଅ ରାଜଜେମା ବେଶ ଧରି ପାଲିଙ୍କିରେ ବସିପଡ଼ିଲା। ଜେମା ଧୀରେ ଧୀରେ ବଣକୁ ଖସିଗଲେ, ଯଥାସ୍ଥାନରେ ପ୍ରେମିକ ରାଜପୁତ୍ରକୁ ଭେଟିଲେ। ଜେମାଙ୍କୁ ଏକୁଟିଆ ଡର ମାଡ଼ୁଥିବ ବୋଲି ରାଜାଙ୍କ ଭଉଣୀ ଆସି ପାଲିଙ୍କିରେ ବସିଲେ। ମନ୍ତ୍ରୀ ପୁଅ ତା ରୂପ ଦେଖି ଚମକି ପଡ଼ିଲା, ପାଲିଙ୍କି ସତେକି ହାଲୋଡ଼ ହୋଇଗଲା। ମନ୍ତ୍ରୀ ପୁଅ ତା ସଙ୍ଗେ ଆଳାପ ଜମେଇଲା, କଥାରେ ତା ହୃଦୟକୁ କିଣି ନେଲା। ଦୁହେଁ ଦୁହିଁଙ୍କର ଅତି ଆପଣାର ହୋଇଗଲେ, ସ୍ଥିର କଲେ ବାହା ହେବେ, କିନ୍ତୁ ଏଠୁ ଖସି ନ ପଳେଇଲେ ରକ୍ଷା ନାହିଁ। ଅନ୍ଧାର ଦେଖି ଦୁହେଁ ବଣ ଭିତରକୁ ଚାଲିଗଲେ। ମନ୍ତ୍ରୀ ପୁଅର ଘୋଡ଼ା ବାଟରେ ତକେଇ ରହିଥିଲା। ରଜା ପୁଅ ମନ୍ତ୍ରୀ ପୁଅ ଦୁହେଁ ଦୁଇ କନ୍ୟାଙ୍କୁ କିଣି ବିଜୁଳି ଗତିରେ ଛୁଟିଲେ। ଯେତେବେଳେ ଦୁହେଁ ନିଜ ରାଜ୍ୟରେ ପହଞ୍ଚିଲେ, ବାପା ମାଆଙ୍କ ଆନନ୍ଦ କହିଲେ ନ ସରେ। ଖାଲି ପୁଅ ଫେରି ନାହାନ୍ତି, ସଙ୍ଗରେ ବୋହୂ ଘେନି ଆସିଛନ୍ତି, ନାହିଁ ନଥିବା ରୂପ, ଯାହା ସ୍ୱପ୍ନରେ ଭାବିନଥିଲେ ସ୍ୱଚକ୍ଷୁରେ ଦେଖିଲେ। ବେଦି କଢ଼ା ହେଲା, ବାଣ ନିଶାଣ ଖଞ୍ଜା ହେଲା, ରାଇଜଯାକ ମୌଛବ ଲାଗିଗଲା, ବଡ଼ ସମାରୋହରେ ବେହେଘର ହେଲା, ଗପ ଶେଷ ହେଲା, ଶିକାରା ଲାଗିଲା ଗଣପତି ଘାଟରେ, ହାଁଜି ବିଦାକି ନେଇ ବିଦାୟ ନେଲା। ତା ମନରେ ଟିକିଏ ପୁରୁଣା ସ୍ୱପ୍ନ ଆମ ମନରେ ରଖିଦେଇ।